ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ନ୍ୟୁମରୋଲୋଜି ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଙ୍କ ଗଣନା, ଯାହାକୁ ନ୍ୟୁମରୋଲୋଜି ବୋଲି କୁହାଯାଏ, ସେହି ବିଷୟରେ ଆପଣଙ୍କୁ ଜଣାଇବି। ଯାହା 1ରୁ 9 ପର୍ଯ୍ୟନ୍ତ ଥାଏ, ଏଇ ଭିତରେ ହିଁ ନମ୍ବରରୁ ହିଁ ଆମେ ଆମର ମାନେ ଭବିଷ୍ୟତ ଗଣନା କରିପାରିବା, ବର୍ତ୍ତମାନ ଗଣନା କରିପାରିବା ଏବଂ ଆମର କେରିୟର, ଆମର ଯେଉଁ ହେଲ୍ଥ, ଲଭ୍ ଲାଇଫ୍ ଆଉ ପାଠପଢ଼ା ସବୁ ବିଷୟରେ ଆମେ ଏଇଥିରୁ ଜାଣିପାରିବା। ତ ଆପଣଙ୍କ ପାଖରେ ଯଦି ଆପଣଙ୍କୁ ରାଶି ଜଣା ନାହିଁ କିମ୍ବା ଜନ୍ମସ୍ଥାନ, ଜନ୍ମ ସମୟ କିଛି ଭଲରେ ଡିଟେଲ୍ସ ଜାଣିପାରୁନାହାନ୍ତି, ତଥାପି ଆପଣ ନିଜର ଭବିଷ୍ୟତ ବିଷୟରେ ଏହି ନମ୍ବର ମାନଙ୍କ ଦ୍ୱାରା ଜାଣିପାରିବେ। ତ ଏକୁ ଜାଣିବାର ସହଜ ଉପାୟ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାର ପ୍ରଥମ ମାନେ ଡେଟ୍, ଆପଣଙ୍କର ମନ୍ଥ ନୁହେଁ କି ଇୟର୍ ନୁହେଁ, ଓନ୍ଲି ଡେଟ୍। ଯାହାର ଡେଟ୍ 1 ହେଇଥିବ କିମ୍ବା 1 ଆଉ 2 ହେଇଥିବ, କିମ୍ବା ଯଦି 1 ଖାଲି ହେଲା ତ 1 କୁହାଯିବ। ଯଦି 1 2 ହେଲା, ତାହେଲେ 1 2କୁ ପ୍ଲସ୍ କରିକି, ମାନେ ମିଶାଣ କରିକି ଆମେ 3 ବାହାର କରିଥାଉ। ତ ତାଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଆମେ 3 ବୋଲି ଭାବିଥାଉ। ତ ସେହିପରି ଯେଉଁ ସବୁ ଡେଟ୍ ଅଫ୍ ବାର୍ଥ ସିଙ୍ଗଲ୍ ଡିଜିଟ୍ରେ ଆସେ, ତାକୁ ଆମେ ଗୋଟିଏ ସିଙ୍ଗଲ୍ ଡିଜିଟ୍ରେ 1, 2, 3, 4 କରିକି ନେଇଥାଉ। ଆଉ ଯଦି ଯାହାର ଡେଟ୍ ଅଫ୍ ବାର୍ଥ ଦୁଇଟା ଡିଜିଟ୍, ଯେମିତି 21, ଯଦି 21 ହେଲା, 2 1କୁ ପ୍ଲସ୍ କଲେ 3 ହେଲା। ଯଦି 26, ତାହେଲେ 2 ଆଉ 6କୁ ପ୍ଲସ୍ କଲେ 8 ହେଲା। କିମ୍ବା ଆପଣଙ୍କର ଯଦି ଯାହା ବି ହଉ 31 ଭିତରେ ହିଁ ସବୁ ରହିବ। ଯଦି ଆପଣଙ୍କର 7 ଅଛି ତ 7 ହେବ। ଯଦି ଆପଣଙ୍କର 23 ଅଛି, 2 ଆଉ 3 ମିଶିଗଲେ 5 ହେଇଯିବ। ତ ଏହିପରି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବାହାର କରିଦେବେ, ଯେଉଁଟାକି ଆପଣଙ୍କର ମୂଳାଙ୍କ କୁହା ହୁଏ। ମୂଳାଙ୍କ ମାନେ ମୂଳ ଅଙ୍କ, ଯେଉଁଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଆମର ଇୟର୍ ଥାଏ, ମନ୍ଥ ଥାଏ ଆଉ ଡେଟ୍ ଥାଏ। ତ ଆମେ ଓନ୍ଲି ଡେଟ୍ ନେବା। ଏହାଦ୍ୱାରା ଆମେ ଆମର ଯେଉଁ ଡେଟ୍ ଅଫ୍ ବାର୍ଥରୁ ଆମେ ଆମର ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଗଣନା କରିପାରିବା, ସବୁ ଆମେ ଜାଣିପାରିବା। ତ ପ୍ରଥମେ ଆମେ 1 ନମ୍ବର ଡେଟ୍ ଅଫ୍ ବାର୍ଥରୁ ହିଁ ଆରମ୍ଭ କରିବା। ପ୍ରଥମେ ଆମେ 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବର ଅର୍ଥାତ୍ 1ରେ ଜନ୍ମ ହୋଇଥିବେ କିମ୍ବା ଆପଣ 10ରେ ଜନ୍ମ ହୋଇଥିବେ, କିମ୍ବା 10 ନ ହୋଇ ଯଦି ବି ଆପଣ 19ରେ ଜନ୍ମ ହୋଇଥିବେ, 1, 19 ଆଉ 28, ବାସ୍ ଏଇ ତିନୋଟିକୁ 1 ହୋଇଥାଏ। 1 19ରୁ ବି ଆପଣଙ୍କର 1 9 ମିଶିଗଲେ 10 ହୁଏ। ଆଉ 10କୁ ପୁଣି ଆମେ 1 9 ସିଙ୍ଗିଲରେ ଆଣିବା ତ 1 ହେଇଥାଏ। କିମ୍ବା ଆପଣଙ୍କର 1 ଆଉ 10, ମାନେ 10 ତାରିଖ ବି ଯେ ଜନ୍ମ ହୋଇଥିବେ, ସିଏ ବି ପ୍ଲସ୍ ହେଲେ 1 ଆସିଥାଏ। ଆଉ ଅଥବା 2 ଆଉ 8, 2 ଆଉ 8 ମିଶିଗଲେ ମଧ୍ୟ 1 ଆସିଥାଏ। ତ ଆମେ ଏତିକି ହିଁ ଆମର ଡିଜିଟ୍ରେ ଆମେ 1 ନମ୍ବର ହୋଇଥାନ୍ତି, ଯେଉଁମାନଙ୍କର 1 ନମ୍ବର ମୂଳ ଅଙ୍କ ବା ମୂଳାଙ୍କ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ମୂଳାଙ୍କ 1 ବିଷୟରେ ଜାଣିବା। 1 ହେଉଛି ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ ହେଉଥିବା, ସୂର୍ଯ୍ୟଙ୍କ ଦ୍ୱାରା, ଯେଉଁ ସୂର୍ଯ୍ୟଙ୍କର ପ୍ରକୃତି ଙ୍କ ମଧ୍ୟରେ ଥାଏ, ସେ ସୂର୍ଯ୍ୟଙ୍କ ପରି ହୋଇଥାନ୍ତି। ତ 1 ନମ୍ବର ବ୍ୟକ୍ତି ସବୁବେଳେ ସବୁ ଯେଉଁ ବି ଗୋଟେ ଗ୍ରୁପରେ ରହିବେ, ସିଏ ସବୁବେଳେ ଆଗରେ ରହିବାକୁ ଚାହାନ୍ତି। ତାଙ୍କର ପଛରେ ସମସ୍ତଙ୍କୁ ପକାଇ ଦେଇକି ସେ ଯେମିତି ହେଲେ ବି ଆଗକୁ ଯାଆନ୍ତି। ଆଉ ତାଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଅଛି। ସମସ୍ତଙ୍କୁ ନେଇ, ସମସ୍ତଙ୍କ ସାଙ୍ଗରେ ମିଶି ସେ ଗୋଟେ କାର୍ଯ୍ୟ ବି କରିବେ, କିନ୍ତୁ ସବୁବେଳେ ଲିଡର ମାନେ ମେନ୍ ସ୍ଥାନରେ ସିଏ ହିଁ ରହିବେ। ଯେପରି ସ୍କୁଲରେ ମନିଟର ଥାଆନ୍ତି, ଦେଖିବେ ପ୍ରାୟତଃ 1 ନମ୍ବର ପିଲା ହିଁ ମନିଟର ହେବାକୁ ସୁଯୋଗ ପାଇଥାନ୍ତି, ହୋଇଥାନ୍ତି। ତ ଏହିପରି ମାନେ ତାଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଅଛି ଯେ ସବୁ ପିଲାଙ୍କୁ କଣ୍ଟ୍ରୋଲ କରିବେ। ଏଇ ଜିନିଷଟି ତାଙ୍କ ଭିତରେ ଅଛି। ଆଉ ଡୋମିନେଟିଂ ନେଚର ମଧ୍ୟ ଟିକେ ରହେ 1 ନମ୍ବର ଲୋକ, କାହିଁକିନା ସିଏ ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ଡ ହୁଅନ୍ତି। ତ ସୂର୍ଯ୍ୟ ଯେପରି ସବୁ ଗ୍ରହମାନଙ୍କ ଉପରେ ନିଜର ତେଜ, ନିଜର ପ୍ରତାପ ରଖିଥାନ୍ତି, ସେହିପରି 1 ନମ୍ବର ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟ ଡୋମିନେଟିଂ ନେଚର ଟିକେ ଦେଖିବାକୁ ମିଳେ। କିନ୍ତୁ ସେ ନିଜର ଗୋଲରେ ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଆଉ ବାହାରକୁ ସେ ଟିକେ ଷ୍ଟ୍ରଙ୍ଗ ଲାଗନ୍ତି, ଟିକେ ଲାଗନ୍ତି, ହଁ, ଟିକେ ଷ୍ଟ୍ରଙ୍ଗ ଲୋକ, ଟିକେ ଦୃଢ଼ ଲୋକ। କିନ୍ତୁ ଭିତରେ ସେ ଅତି କୋମଳ ହୁଅନ୍ତି, ଅତି ସଫ୍ଟ ହୁଅନ୍ତି। ଯେପରି ନଡ଼ିଆ, ନଡ଼ିଆ ବାହାରୁ ବହୁତ ଟାଣ ଲାଗିଲେ ମଧ୍ୟ ଭିତରୁ ବହୁତ କୋମଳ ଥାଏ। ତେଣୁ ଏଇ 1 ନମ୍ବରଙ୍କ ସାଙ୍ଗରେ ଯେଉଁମାନେ ମିଶନ୍ତି, ଯେଉଁମାନେ ଏଙ୍କ ସାଙ୍ଗରେ ରହନ୍ତି, ସେମାନେ ହିଁ ଏଙ୍କର ମାନେ ଭିତରର ଗୁଣଟି ଜାଣିପାରନ୍ତି। କିନ୍ତୁ ବାହାରୁ ଯିଏ ଦେଖନ୍ତି, ସେ ଭାବନ୍ତି ଇଏ ବହୁତ ଦୃଢ଼। ଆଉ ଇଏ ନିଜ ମନର କଥାଟା ସହଜରେ କାହାକୁ କହିପାରନ୍ତିନି, ନିଜର ଦୁଃଖଟା କାହା ଆଗରେ ପ୍ରକାଶ କରିପାରନ୍ତିନି। କିନ୍ତୁ ସବୁ କାମ କରିବାରେ, ସମସ୍ତଙ୍କୁ ସାହାଯ୍ୟ କରିବାରେ, ମାନେ ପ୍ରାୟତଃ ଦେଖିବେ ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ କି କୌଣସି ବି ହେଲ୍ପିଂ ସ୍ଥାନରେ ଥାଆନ୍ତି, ହେଲ୍ପ କରନ୍ତି ଲୋକମାନଙ୍କୁ, ଯେଉଁ ମାନେ ସାହାଯ୍ୟ କରିବା ଯେଉଁ ବି କାର୍ଯ୍ୟ ହୋଇଥାଉ, ସେଥିରେ ପ୍ରାୟତଃ 1 ନମ୍ବର ବ୍ୟକ୍ତି ହିଁ ଆଗରେ ରହିଥାନ୍ତି। ହୋଇଥାନ୍ତି। ସିଏ ସବୁବେଳେ ସୂର୍ଯ୍ୟ ଯେପରି ସମସ୍ତଙ୍କୁ ରୁଲ୍ କରନ୍ତି, ଗ୍ରୁପ୍ରେ ରହିବାକୁ ମାନେ ଟିକେ ମାନେ ପସନ୍ଦ କରନ୍ତିନି। ଗ୍ରୁପ୍ଠୁ ଯଦି ଗ୍ରୁପ୍ରେ ରହିବେ, ଲିଡ଼ର୍ ହେଇକି ରହିବେ। ଆଉ ଯଦି ତାଙ୍କୁ କିଏ ଲିଡ଼ର୍ ହେବାକୁ ନଦେଲା, ତାହେଲେ ସିଏ ଟିକେ ସେ ଗ୍ରୁପ୍ରୁ ବାହାରିକି ଅଲଗା କେଉଁ ସ୍ଥାନରେ ରହିବେ। ମାନେ ଏହିପରି ତାଙ୍କର ନେଚର୍। ସିଏ କେବେ କାହା ଦ୍ୱାରା ଡୋମିନେଟ୍ ହେବେନି, ସେ ସବୁବେଳେ ଅନ୍ୟମାନଙ୍କୁ ଡୋମିନେଟ୍ କରିଥାନ୍ତି। ଆଉ ଏମାନେ ଯଦି ଜୀବନରେ ଉନ୍ନତି କରିବାକୁ ଚାହାନ୍ତି, ତେବେ ଇଏ ଯେହେତୁ ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, ଏଙ୍କୁ ସୂର୍ଯ୍ୟଙ୍କର ହିଁ ପୂଜା ଆରାଧନା କରିବା କଥା। ତେଣୁ ସବୁଠୁ ସହଜ ଉପାୟ ହେଉଛି ସକାଳେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଯେଉଁ ପିତ୍ତଳ ଲୋଟାରେ ଅର୍ଘ୍ୟ ଅର୍ପଣ କରିବେ, ଯେଉଁ ଅର୍ଘ୍ୟ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଦେଖିବେ ତାଙ୍କର ବହୁତ ଉନ୍ନତି ହୋଇଥାଏ। ଆଉ ସୂର୍ଯ୍ୟ ହେଉଛନ୍ତି ପଞ୍ଚୁଆଲ୍, ମାନେ ବର୍ଷକ 365 ଦିନ ଯାକ ସେ ସକାଳେ ଉଦୟ ହୁଅନ୍ତି ଠିକ୍ ଠିକ୍ ସମୟରେ ଏବଂ ଠିକ୍ ସମୟରେ ଅସ୍ତ ହୁଅନ୍ତି। ତେଣୁ 1 ନମ୍ବର ଲୋକମାନଙ୍କୁ ସବୁବେଳେ ପଞ୍ଚୁଆଲିଟି ମାନେ ରହିବାକୁ ପଡ଼ିବ। ଯଦି ସେ ପଞ୍ଚୁଆଲ୍ ରହିଲେ, ତାହେଲେ ତାଙ୍କୁ କେହି ହରେଇ ପାରିବେନି। ମାନେ ସେ ଏପରି ବ୍ୟକ୍ତିତ୍ୱ ଯେ ତାଙ୍କୁ କେହି ହରେଇ ପାରିବେନି। ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ତାଙ୍କ ଭିତରେ ପଞ୍ଚୁଆଲିଟି ଯଦି ନ ରହିଲା, ତାହେଲେ 1 ନମ୍ବର, କେତେକ ଲୋକ କୁହନ୍ତି ଆମେ 1 ନମ୍ବର ହୋଇ ଯେଉଁ ଗୁଣ ଗୁଡ଼ିକ 1 ନମ୍ବର ମଧ୍ୟରେ ଅଛି, ସେଟା କାହିଁ ଆମ ଭିତରେ ନାହିଁ? ତ ତା'ର ମେନ୍ କାରଣ ହେଉଛି ଯେ ସେମାନେ ନିଜ ଭିତରେ ସେଇ ଯେଉଁ ଗୁଣ ଗୁଡ଼ିକକୁ ଜାଣିପାରନ୍ତିନି। ତେଣୁ ଆଉ ନିଜର ଯେଉଁ ଗୁଣଟିକୁ ଅଛି, ଯେଉଁ ପଞ୍ଚୁଆଲିଟି ଗୁଣଟିକୁ ରଖିବା କଥା, କାରଣ ପଞ୍ଚୁଆଲ୍ ଲୋକ ହିଁ ସବୁବେଳେ ଆଗକୁ ଯାଇଥାଏ। ତେଣୁ ସବୁବେଳେ ନିଜକୁ ପଞ୍ଚୁଆଲ୍ ରଖନ୍ତୁ, ଠିକ୍ ସମୟରେ ଉଠନ୍ତୁ, ଠିକ୍ ସମୟରେ ଶୁଅନ୍ତୁ ଆଉ ସୂର୍ଯ୍ୟଙ୍କୁ ସବୁବେଳେ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁବେଳେ ଉନ୍ନତି ଭରିଯିବ। 2 ନମ୍ବର ବିଷୟରେ ବର୍ତ୍ତମାନ ଆମେ କଥା ହେବା। 2 ମାନେ ଯେଉଁମାନେ 2 ତାରିଖ, 11 ତାରିଖ, 20 ତାରିଖ ଅଥବା 29 ତାରିଖ, ଏଇଟି ଡେଟ୍ରେ ଯିଏ ଜନ୍ମ ହେଇଥିବେ, ସେମାନଙ୍କର 2 ମୂଳାଙ୍କ ହୋଇଥାଏ। ମାନେ ସେମାନଙ୍କର 2 ନମ୍ବର ଦ୍ୱାରା ହିଁ ତାଙ୍କର ଭବିଷ୍ୟତ, ବର୍ତ୍ତମାନ, ତାଙ୍କ କ୍ୟାରିୟର ସବୁ ବିଷୟରେ ଜାଣି ହୋଇଥାଏ। 2, 11, 11 ମିଶିଗଲେ ବି 2 ହେଇଯିବ। ଆଉ 20 ହେଲେ ବି ସେଟା 2 ହେବ। ଆଉ 2 ଆଉ 9 ହେଲେ ମିଶିଗଲେ 11 ହେଇଯିବ। 11 ହେଇକି ମାନେ 2 ଆସିଯିବ ସେଟା। ତ ଏଇପରି ଆମେ 2 ନମ୍ବର ବିଷୟରେ ଏବେ 2 ନମ୍ବର ଯେଉଁ ଡେଟ୍ ଆମେ ଆସିଲା, ତା ବିଷୟରେ ଜାଣିବା, ଯେଉଁଥିରେ କି ଏଇ ସବୁ ଡେଟ୍ ମାନେ ବି ଆସିଥାନ୍ତି। ତ ଆମେ ୟା ବିଷୟରେ ଏବେ ଜାଣିବା। 2 ନମ୍ବର ଡେଟ୍, 2 ନମ୍ବର ଡେଟ୍ଟି ଯେଉଁଟାକି 2 ମୂଳାଙ୍କ ହୋଇଥାଏ, ଏହା ଚନ୍ଦ୍ରମାଙ୍କ ଦ୍ୱାରା ରୁଲ୍ ହୋଇଥାଏ। ଯେମିତି ଆମେ ସୂର୍ଯ୍ୟଙ୍କ ଦ୍ୱାରା ଜାଣିଲୁ 1 ନମ୍ବର ରୁଲ୍ ହୋଇଥାଏ, ସେପରି ଏହା ଚନ୍ଦ୍ରମାଙ୍କ ଦ୍ୱାରା ରୁଲ୍ ହୋଇଥାଏ। ତ ଚନ୍ଦ୍ରମା ଯେପରି ଶାନ୍ତ, ସରଳ, ସୁନ୍ଦର ଏବଂ ମାନେ ଥଣ୍ଡା, ରାତି ସମୟଟା ଆମର ଥଣ୍ଡା ଥାଏ, ତ ସେହିପରି 2 ନମ୍ବର ବ୍ୟକ୍ତିମାନେ, ତାଙ୍କ ମଧ୍ୟରେ ଏକ ନମ୍ର ଭାବ ଥାଏ, ଏକ ଶାନ୍ତ ଭାବ ଥାଏ। ସେମାନେ ବହୁତ ଶାନ୍ତ, ସେମାନେ ବହୁତ ଲଭିଂ ବି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିବାକୁ ପସନ୍ଦ କରନ୍ତି। 2 ନମ୍ବର ଲୋକ କେବେ ଏକାଟିଆ ରହିବାକୁ ପସନ୍ଦ କରିବେନି। ସେ ସବୁବେଳେ ଜଣେ ସାଙ୍ଗ ଖୋଜନ୍ତି, କାହା ସାଙ୍ଗରେ ମିଶିକି ରହିବୁ। ତ ଏହିପରି ସେ ସାଙ୍ଗଙ୍କ ସାଙ୍ଗରେ ମିଶିକି ରହିବାକୁ ଭଲ ପାଆନ୍ତି। କିନ୍ତୁ 2 ନମ୍ବର ଯେହେତୁ ଚନ୍ଦ୍ରଙ୍କ ଦ୍ୱାରା ରୁଲ୍ ହୁଅନ୍ତି, ଚନ୍ଦ୍ରଙ୍କର ଯେପରି ପୂର୍ଣ୍ଣିମା ଆସେ ଏବଂ ଅମାବାସ୍ୟା ଆସେ, ମାନେ ପୂର୍ଣ୍ଣିମା ମାନେ ସେ ଆଲୋକିତ ହୋଇଯାଆନ୍ତି ଆଉ ଅମାବାସ୍ୟା ଦିନ ଅନ୍ଧାରକୁ ଯାଆନ୍ତି, ତ ଠିକ୍ ସେହିପରି 2 ନମ୍ବର ବ୍ୟକ୍ତିମାନଙ୍କର ଜୀବନରେ ମାନେ ଟିକେ ମନ କେତେବେଳେ ଖୁସି ହେଇଯାଏ ଆଉ ମନ କେତେବେଳେ ଦୁଃଖ ହେଇଯାଏ। ଆପଣ ଦେଖିବେ 2 ନମ୍ବର ବ୍ୟକ୍ତି ଅଳ୍ପକେ ଖୁସି ହୁଅନ୍ତି, ବହୁତ ଅଳ୍ପରେ ଖୁସି ହେଇଯାଆନ୍ତି ଏବଂ ବହୁତ ଅଳ୍ପ କଥାରେ ଦୁଃଖ ମଧ୍ୟ କରନ୍ତି। ତ ଏହିପରି ତାଙ୍କ ଭିତରେ ଟିକେ ଏଇ ଗୁଣଟି ଦେଖିବାକୁ ମିଳିଥାଏ। କିନ୍ତୁ ସେ ଅତି ସରଳ ଆଉ ବହୁତ ଲଭିଂ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ରହିବାକୁ ଚାହାନ୍ତି। ତ ତାଙ୍କ ଭିତରେ ଏଇଟା ଗୋଟେ ବହୁତ ଭଲ ଗୁଣ ଥାଏ। ଆଉ ସେମାନେ ବହୁତ କର୍ମଠ, କାମିକା ଥାଆନ୍ତି। ଯେଉଁ କାମ ଦେବେ ସେ ବହୁତ ଭଲରେ କରିଥାନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। କେବଳ ତାଙ୍କର ଟିକେ ମନଟା ସୁଇଙ୍ଗ କରେ, ମାନେ କେତେବେଳେ ଖୁସି ହୁଏ, କେତେବେଳେ ଦୁଃଖ ହେଇଯାଏ, ଛୋଟ କଥାରେ ବି ସେ ଦୁଃଖୀ ହେଇଯାଆନ୍ତି। ତ ଏହିପରି ଦେଖିବାକୁ ମିଳିଥାଏ। କିନ୍ତୁ ଏହିପରି ଭାବରେ 2 ନମ୍ବର ବ୍ୟକ୍ତି ବହୁତ ସରଳ ଆଉ ସଚୋଟ ମଧ୍ୟ ହୋଇଥାନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଟିକେ ଇମୋସନାଲ୍ ଥାଆନ୍ତି, କିନ୍ତୁ ବହୁତ ସୁନ୍ଦର ଥାଆନ୍ତି, ବହୁତ ଆଟ୍ରାକ୍ଟିଭ୍ ଥାଆନ୍ତି। ଆଉ 2 ନମ୍ବରର ଉପାୟ, ଯଦି ସେ ଉନ୍ନତି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆଉ ପାଠ ପଢ଼ାରେ ମଧ୍ୟ ଭଲ କରିବାକୁ ଚାହୁଁଛନ୍ତି, କାହିଁକିନା ସେମାନଙ୍କର ଯେହେତୁ ସୁଇଙ୍ଗ ହୁଏ, କେତେବେଳେ ମନ ଖୁସି ହୁଏ, ଦୁଃଖ ହୁଏ, ତ ପଢ଼ାପଢ଼ିରେ ବି ଟିକେ ଏପଟ ସେପଟ ହେଇପାରେ। ପାଠ ପଢ଼ା ହଉ କିମ୍ବା କେରିୟର ବି ହଉ, କେରିୟରରେ ବି ଟିକେ ଉତାର ଚଢ଼ାव ଆସିଥାଏ, କାହିଁକିନା ଏମାନଙ୍କର ଯେଉଁ ଡିଫରେଣ୍ଟ ଇଏ ପାଇଁ। ଆଉ ଟିକେ ଏମାନେ ଇମୋସନାଲ୍ ହୁଅନ୍ତି, ଛୋଟ ଛୋଟ କଥାରେ ମନକୁ ଦୁଃଖ ନେଇ ଆସନ୍ତି, ତ ସେଥିପାଇଁ ଟିକେ ଇମୋସନାଲ୍ ହେଇଯାଆନ୍ତି ବୋଲି ବି ଟିକେ ତାଙ୍କର କେରିୟରରେ ହଉ, ପାଠ ପଢ଼ାରେ ହଉ, ଟିକେ ଏପଟ ସେପଟ ଦେଖାଯାଇଥାଏ। ତେଣୁ ଯଦି ଏହାର ଉପାୟ କରିବେ, ତେବେ ଆପଣ ରୂପା ଜିନିଷ ପିନ୍ଧନ୍ତୁ, ବ୍ରେସଲେଟ୍ ହଉ, ଚେନ୍ ହଉ, ଯେଉଁଟା ରୂପା, କାହିଁକିନା ଚନ୍ଦ୍ରମା ଚନ୍ଦ୍ରମାଙ୍କ ଦ୍ୱାରା ଯିଏ ରୁଲ୍ ହୁଅନ୍ତି, ସେ ରୂପାଟା ୟୁଜ୍ କଲେ ତାଙ୍କ ପାଇଁ ବହୁତ ଭଲ। ତ ଆପଣ ରୂପା ୟୁଜ୍ କରିପାରିବେ, ବ୍ରେସଲେଟ୍ ପିନ୍ଧିପାରିବେ। ଆଉ ଯେଉଁ ରାତିରେ ଆପଣ ଚେଷ୍ଟା କରିବେ ଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିବେ, ଆଉ ପୂର୍ଣ୍ଣିମା ଦିନ ତ ନିଶ୍ଚୟ ଦର୍ଶନ କରିବେ। ଦେଖିବେ, ଆପଣଙ୍କ ଜୀବନ ଅତି ସୁଖମୟ ହେବ ଆଉ ଆପଣଙ୍କର ଉନ୍ନତି ମଧ୍ୟ ହେବ। ବର୍ତ୍ତମାନ ଆମେ 3 ନମ୍ବର ବିଷୟରେ ଜାଣିବା। 3 ନମ୍ବର ଯେଉଁ ନମ୍ବର ଆସୁଛି, ଯାହାର ମୂଳାଙ୍କ 3 ନମ୍ବର, 3 କିମ୍ବା 12, ଯିଏ 12 ତାରିଖ ଜନ୍ମ ହୋଇଥିବେ, 1 ଆଉ 2 ମିଶିଲେ 3 ହୁଏ। 12 ତାରିଖ ଜନ୍ମ ହୋଇଥିବେ, 30 ତାରିଖ ଜନ୍ମ ହୋଇଥିବେ, 3 ଆସିବ। ନହେଲେ 21 ତାରିଖ ଜନ୍ମ ହୋଇଥିବେ, ତ ସେଟା ବି ମିଶିଗଲେ 3 ଆସିବ। ତ 3, 12, 30 ଆଉ 21, ଏହି ତାରିଖ ମାନଙ୍କରେ ଯିଏ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ 3 ଆସିଥାଏ। ଆମେ ସବୁବେଳେ ପ୍ଲସ୍ କରି ଗୋଟେ ସିଙ୍ଗଲ ଡିଜିଟ୍ରେ ବାହାର କରିବା, ତ ଏଇଟା 3 ଆସିଥାଏ। ତ ଏବେ 3 ନମ୍ବର ବିଷୟରେ ଆମେ ଜାଣିବା ଯେ 3 ନମ୍ବର ଯେଉଁମାନଙ୍କର, ସେ ବ୍ୟକ୍ତିମାନଙ୍କର ଜୀବନ କିପରି ହୋଇଥାଏ। ବର୍ତ୍ତମାନ ଆମେ 3 ନମ୍ବର ବିଷୟରେ ଜାଣିବା। 3 ନମ୍ବର ମୂଳାଙ୍କ, 3 ନମ୍ବର ମୂଳାଙ୍କ ଯେଉଁଟା 3, 12, 21 ଆଉ 30, ଏଇ ଦିନ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ 3 ନମ୍ବର ମୂଳାଙ୍କ ତାଙ୍କର ଆସିଥାଏ। ତ 3 ନମ୍ବରଟି ଆମର ଗୁରୁଙ୍କ ଦ୍ୱାରା ରୁଲ୍ ହୋଇଥାଏ। ତ ଗୁରୁଙ୍କ ଦ୍ୱାରା ଯେହେତୁ ରୁଲ୍ ହୋଇଥାଏ, ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ବହୁତ ଚାଲାକ, ବହୁତ ଚତୁର, ବହୁତ ବୁଦ୍ଧିମାନ ହୋଇଥାନ୍ତି। ତ ଏମାନେ ବହୁତ ଉଚ୍ଚ ପଦବୀରେ ବି ସାଧାରଣତଃ ଏଇ ମୂଳାଙ୍କର ଲୋକମାନଙ୍କୁ ଦେଖିବେ ଉଚ୍ଚ ପଦବୀରେ ରହିଥାନ୍ତି 3 ନମ୍ବର ଲୋକ। ଆଉ ଯଦି ନଥିବେ, ତ ସେ ଯିବାକୁ ବହୁତ ଚେଷ୍ଟା କରନ୍ତି, ପରୀକ୍ଷା ଦେଇକି ଆଗକୁ ବଢ଼ିବା, ବଡ଼ ବଡ଼ ପଦବୀରେ ରହିବା। ତ ସାଧାରଣତଃ ଏମାନଙ୍କର ଇଚ୍ଛା ଥାଏ। ଆଉ ଟିଚର ଆଉ ପ୍ରଫେସର ଲାଇନରେ ଏମାନେ ଯାଆନ୍ତି, କାହିଁକିନା ଏମାନେ ଗୁରୁଙ୍କ ଦ୍ୱାରା ଯେହେତୁ ରୁଲ୍ ହୁଅନ୍ତୁ, ଏଙ୍କୁ ପଢ଼େଇବାକୁ ବହୁତ ଭଲ ଲାଗେ। ଆଉ ଯଦି ଏମାନେ ଟିଚର କିମ୍ବା ପ୍ରଫେସର ନ ହୋଇଥିବେ, ତେବେ ନିଜର ଛୁଆମାନଙ୍କୁ ପଢ଼େଇବା, ଛୋଟ ଛୋଟ ଟ୍ୟୁସନ୍ କରିବା, କୌଣସି କୋଚିଂ କ୍ଲାସ୍ ଜଏନ୍ କରିବା କିମ୍ବା ଘରର ନିଜର ଛୁଆମାନଙ୍କୁ ବି ପଢ଼େଇବାକୁ ଏଙ୍କୁ ଭଲ ଲାଗେ। ଇଏ ପଢ଼େଇବାକୁ ଭଲ ପାଆନ୍ତି ଆଉ ଇଏ ବହୁତ ଉପଦେଶ ଦେଇଥାନ୍ତି। ସାଧାରଣତଃ ଆପଣ ଦେଖିବେ, 3 ନମ୍ବର ଯେଉଁମାନେ ମୂଳାଙ୍କ, ସେମାନେ ଟିକେ ଅଧିକା ଉପଦେଶ ଦିଅନ୍ତି। ମାନେ ଏଇଟା କରନି, ଏଇଟା କର, ଏଇଟା କଲେ ଭଲ, ମାନେ ସେ ନ ଚାହିଁଲେ ବି ତାଙ୍କ ପାଟିରୁ ବାହାରିବ। ଏଇଟା ତାଙ୍କର ଗୁଣ। ତ ସେ ଉପଦେଶ ବହୁତ ଦେଇଥାନ୍ତି, କିନ୍ତୁ କାହାର ଉପଦେଶ ଶୁଣିବାକୁ ସେ ଭଲ ପାଆନ୍ତିନି, କାହିଁକିନା ସେ ଗୁରୁ ନା, ସେ ସବୁବେଳେ ଉଚ୍ଚରେ ରହନ୍ତି। ସେ କାହାର କଥା ଶୁଣିବାକୁ ଭଲ ପାଆନ୍ତିନି। ସେଥିପାଇଁ ସେମାନେ ଉଚ୍ଚ ପଦବୀରେ ରହିବାକୁ ଚାହାନ୍ତି, କାହିଁକିନା ସେ କାହାଠୁ କିଛି କଥା ଶୁଣିବେନି, କିନ୍ତୁ ମାନେ ଉପଦେଶ ଦେବାକୁ ଭଲ ପାଆନ୍ତି। ଆଉ ବହୁତ ବୁଦ୍ଧିମାନ ହୋଇଥିବାରୁ ମାନେ ସେମାନେ କଳା ହଉ, ସାହିତ୍ୟ ହଉ, ମାନେ ଯେଉଁ ବି କ୍ଷେତ୍ରରେ କହିବା, ଏମାନେ ବହୁତ ଉପରକୁ ଯାଆନ୍ତି। ଯେଉଁ ବି କ୍ଷେତ୍ରରେ ଏମାନେ ଥାଆନ୍ତି, ଏମାନେ ବହୁତ ଉପରକୁ ଯାଆନ୍ତି। ଆଉ ସାଧାରଣତଃ କଳା, ସାହିତ୍ୟ, ନାଚ ହଉ, ଡ୍ରାମା, ଫିଲ୍ମ, ଏଇ ଜଗତରେ ବି ଏମାନଙ୍କୁ ବହୁତ ଦେଖିବାକୁ ମିଳେ। 3 ନମ୍ବର ବ୍ୟକ୍ତି ବିଶେଷଙ୍କୁ ବହୁତ ଦେଖିବାକୁ ମିଳିଥାଏ। ତ ଏମାନେ ବହୁତ ଜ୍ଞାନୀ ଥାଆନ୍ତି, ବୁଦ୍ଧିମାନ ଥାଆନ୍ତି ଆଉ ସବୁବେଳେ ମାନେ ଅନ୍ୟଙ୍କର ସାହାଯ୍ୟ କରିବା, ଯେହେତୁ ସେମାନେ ଉପଦେଶ ଦିଅନ୍ତି, ତେଣୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ବହୁତ କର୍ମଠ ଥାଆନ୍ତି, କାହିଁକିନା ଗୁରୁ ଏମାନେ, ତ ସବୁବେଳେ ଆଗରେ ରହିବାକୁ ଚାହାନ୍ତି, ସବୁବେଳେ ଉଚ୍ଚ ପଦବୀରେ ରହିବାକୁ ଚାହାନ୍ତି। ତେଣୁ ସେମାନେ ପରିଶ୍ରମୀ ଥାଆନ୍ତି, ବହୁତ କାମ କରନ୍ତି। ଆଉ ଯେଉଁମାନେ 3 ନମ୍ବରରେ ରୁଲ୍, ଯଦି ବାଇଚାନ୍ସ ତାଙ୍କୁ ଲାଗୁଛି ଯେ ତାଙ୍କର ଉନ୍ନତି ହେଉନି, ତେବେ ସେମାନେ ଯେହେତୁ ଗୁରୁ, ସେଥିପାଇଁ ବୁଧ ବର୍ଜନ, ମାନେ ବୁଧ ଯେଉଁ ବୃହସ୍ପତି, ବୃହସ୍ପତି ଭଗବାନଙ୍କର ସେ ପୂଜା କରନ୍ତୁ। ବୃହସ୍ପତି ଭଗବାନଙ୍କର ପୂଜା କଲେ ତାଙ୍କର ବହୁତ ଉନ୍ନତି ହୋଇଥାଏ। ଏଇଟା ଗୁରୁବାର ଦିନ କରାଯାଏ। ତ ଗୁରୁବାର ଦିନ ଆପଣ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ। ହଳଦିଆ ପୋଷାକ ଯେତେ ଚେଷ୍ଟା କରିବେ ପିନ୍ଧନ୍ତୁ। ହଳଦିଆ ପୋଷାକ, ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧନ୍ତୁ। ଖାଇବାରେ ହଳଦିଆ ଜିନିଷ, ଯେପରି କଦଳୀ ହେଲା, ବୁଟ ଡାଲି ହେଲା, ହଳଦିଆ ଜିନିଷ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ବର୍ତ୍ତମାନ ଆମେ 4 ନମ୍ବର ମୂଳାଙ୍କ ବିଷୟରେ ଜାଣିବା। 4 ନମ୍ବର ଯେଉଁଟାରେ କି 4 ହୋଇଥାଏ, 1 3 ବି 4 ହୋଇଥାଏ, 2 2 ବି 4 ହୋଇଥାଏ ଆଉ 3 1 ବି 4 ହୋଇଥାଏ। ତ ଏଇ ଦିନ ଯେମାନଙ୍କର, ଯେଉଁମାନେ ଜନ୍ମ ହୋଇଥାନ୍ତି 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖ, ତ ଏଙ୍କର ମୂଳାଙ୍କ 4 ହୋଇଥାଏ। ତ ବର୍ତ୍ତମାନ ଆମେ 4 ବିଷୟରେ ଜାଣିବା। ତ 4 ନମ୍ବର ଯେଉଁମାନେ, 4 ନମ୍ବର, ଏମାନେ ରାହୁଙ୍କ ଦ୍ୱାରା ରୁଲ୍ ହୁଅନ୍ତି। ରାହୁ ଯେହେତୁ, ରାହୁଙ୍କର ମୁଣ୍ଡ ନଥାଏ, ତାଙ୍କର କେବଳ ଶରୀର ଥାଏ। ଦେଖିବେ ଆପଣ, ପୌରାଣିକ ଜିନିଷ ଦେଖିଲେ ଆପଣ ଜାଣିପାରିବେ, ପୁରାଣ ପଢ଼ିଲେ ଜାଣିପାରିବେ, ରାହୁଙ୍କର ମୁଣ୍ଡ ନଥାଏ, କେବଳ ଶରୀର ଥାଏ। ଯେମିତି ରାହୁ ଆଉ କେତୁ କୁହା ହୁଏ, କେତୁଙ୍କର ଶରୀର ନଥାଏ, ମୁଣ୍ଡ ଥାଏ, ଆଉ ରାହୁଙ୍କର ଶରୀର ଥାଏ, ମୁଣ୍ଡ ନଥାଏ। ତେଣୁ ଯେଉଁମାନେ 4ରେ ରହନ୍ତି, 4 ନମ୍ବର ମୂଳାଙ୍କ ଥାଏ, ସେମାନେ ସାଧାରଣତଃ ହୃଦୟରୁ ହିଁ କାମ କରିଥାନ୍ତି, କାହିଁକିନା ସେମାନଙ୍କର ଯେଉଁ ରାହୁ ଦ୍ୱାରା ରୁଲ୍ ହେଉଥିବାରୁ ଏମାନେ ମାନେ ନିଜର ବୁଦ୍ଧି କମ୍ ଲଗାନ୍ତି ଆଉ ହୃଦୟରୁ, ମନରୁ କାମ କରିଥାନ୍ତି। ତ ସେଥିପାଇଁ ବେଳେବେଳେ ତାଙ୍କୁ ଦୁଃଖ ଲାଗିଥାଏ, କାହିଁକିନା କିଏ ଯଦି ତାଙ୍କୁ ତାଙ୍କ କଥାଟି ନ ମାନେ, ତାଙ୍କୁ ଅପମାନ କରିଦିଏ କି କିଛି କହିଦିଏ, ତ ତାଙ୍କୁ ଟିକେ ଖରାପ ଲାଗେ, କାହିଁକିନା ସିଏ ସବୁ ଜିନିଷ ହୃଦୟରୁ କରିଥାନ୍ତି। ନିଜର ବୁଦ୍ଧି କମ୍ ଲଗାନ୍ତି ଏବଂ ହୃଦୟରୁ ତାଙ୍କ ମନ ଯେଉଁଟା କହିବ, ଯଦି ମନ ଏଇଟା ଭଲ କହିଲା, ସେ କରିବେ, ଆଉ ମନ ଯଦି ମନା କରୁଛି, ତାହେଲେ ସେ କରିବେନି। ତେଣୁ ସେମାନେ ହୃଦୟରୁ କରିଥାନ୍ତି। ନମ୍ବର 4 ଲୋକ ବହୁତ ପରିଶ୍ରମୀ ହୋଇଥାନ୍ତି। ଆପଣ ଯଦି ତାଙ୍କୁ କୌଣସି କାମ ଦେବେ ନା, ସେ ପୁରା ଶେଷ କରିକି ଉଠିବେ। ଏମିତି ନାହିଁ ଆଜି ଟାଇମ୍ ଅଛି, ଆଉ 2 ଦିନ ପରେ କରିଦେବି, ଚଳିବ ନା। ସେ କାମ ନେଇଛନ୍ତି ମାନେ ସାରିବେ, କାହିଁକିନା ହୃଦୟରୁ କରନ୍ତି, ସେ ଖୁସିରେ କରନ୍ତି କାମଟିକୁ। ତ ନେଇଛି ମାନେ ସାରିବେ। ତେଣୁ ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନଙ୍କୁ ଯେଉଁମାନେ ତାଙ୍କର ବନ୍ଧୁ, ସେ ତାଙ୍କ ଲାଗି ଜୀବନ ଦେଇଦେବେ, ମାନେ ଏତେ ସେମାନେ ତାଙ୍କ ବନ୍ଧୁଙ୍କୁ ଭଲ ପାଆନ୍ତି। କିନ୍ତୁ ଯଦି ଆପଣ ତାଙ୍କର ଶତ୍ରୁ ହେଲେ, ତାଙ୍କ ସାଙ୍ଗରେ କୌଣସି ଧୋକାବାଜି କଲେ, ତାହେଲେ ସେ ବହୁତ ରାଗିଥାନ୍ତି, କାହିଁକିନା ହୃଦୟକୁ ବାଧିଯାଏ ନା। ତ ହୃଦୟରୁ ସେ ଯେହେତୁ କାମ କରିଥାନ୍ତି, ତେଣୁ ତାଙ୍କୁ ସେଇଟା ବହୁତ ବାଧିଥାଏ ଆଉ ସେ ଲୋକଠୁ ସେ ଦୂରେଇ ଯିବାକୁ ପସନ୍ଦ କରନ୍ତି। ତାଙ୍କ ସାଙ୍ଗରେ ଆଉ ରିଲେସନ୍ ରଖିବାକୁ ଭଲ ପାଆନ୍ତିନି। ତେଣୁ ଆଉ ଯଦି ବନ୍ଧୁ କିଏ ତାଙ୍କର ବହୁତ ଭଲ ଅଛି, ତ ତା ପାଇଁ ସେ ସବୁ କରିବେ। ତ ନମ୍ବର 4 ଲୋକମାନେ ବହୁତ ପରିଶ୍ରମୀ ଥାଆନ୍ତି, ବହୁତ କର୍ମଠ ଥାଆନ୍ତି, ଆଉ ମାନେ ପାଠ ବି ଭଲ ପଢ଼ନ୍ତି, ମାନେ ହୃଦୟରୁ ପଢ଼ନ୍ତି। ତ ତେଣୁ ପାଠ ଭଲ ପଢ଼ନ୍ତି, କିନ୍ତୁ ମନ ଦେଇକି ପଢ଼ିଲେ ହିଁ ଭଲ ପଢ଼ନ୍ତି। ଯଦି ଉପରିଆ ପଢ଼ିବେ କି ମନ ନ ଦେବେ, ତେବେ ତାଙ୍କର ପାଠ ହେବନି। ତେଣୁ ସେମାନଙ୍କୁ ସବୁବେଳେ ଯେ ସେମାନେ ମନ ଦେଇକି ପାଠ ପଢ଼ିବା କଥା, କାହିଁକିନା ତାଙ୍କର ହୃଦୟ ବହୁତ ଷ୍ଟ୍ରଙ୍ଗ। ଯଦି ସେ ମନ ଦେଇକି ପାଠ ପଢ଼ିବେ, ସେ ନିଶ୍ଚୟ ବହୁତ ଭଲ କରିବେ। ତ 4 ନମ୍ବର ପିଲାମାନେ ଆଉ କେରିୟରରେ ବି ସେଇଟା, ଆପଣ ଯେଉଁ ବି କାମ କରୁଛନ୍ତି, ହୃଦୟର ସହ ଖୁସିରେ କରନ୍ତୁ ସେ କାମ, ଦେଖିବେ ଆପଣଙ୍କ ନିଶ୍ଚୟ ଉନ୍ନତି ହେବ, ଆପଣ କେହି ଅଟକେଇ ପାରିବେନି, କାହିଁକିନା ଆପଣ ବହୁତ ପରିଶ୍ରମୀ। ତେଣୁ ଯଦି ଆପଣ ହୃଦୟର ସହ କୌଣସି କାମ କରନ୍ତି, ଯଦି ନିଜର ଭାବିକି ଏ କାମଟା ମୋର, ମୁଁ ସାରିବି, ତ ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ତା ସହିତ ଆପଣ ଯଦି ଆଉ ଅଧିକା କିଛି ଚାହୁଁଛନ୍ତି, ତେବେ ଉନ୍ନତି ପାଇଁ ରୂପା ଚେନ୍ କିମ୍ବା ରୂପା ବ୍ରେସଲେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରାହୁଙ୍କର ଯଦି କିଛି ଦୋଷ ଥିବ କଟିଯିବ। ତା ସହିତ ଆପଣ ବାଥରୁମ୍ ସଫା କରିବେ, ମାନେ ସଫା ରଖିବେ ବାଥରୁମ୍ଟା ଆପଣ ଯେମିତି ସବୁବେଳେ ଶୁଖିଲା ଥିବ, ସଫା ଥିବ। ଆଉ ବାହାରେ ଯେଉଁମାନେ ଝାଡ଼ୁ କରନ୍ତି, ସୁଇପର ଟାଇପ୍ର ଲୋକ ଯେଉଁମାନେ ବାହାରେ ଝାଡ଼ୁ କରନ୍ତି କି ଘରେ ବି, ତ ସେମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ କି କିଛି ପଇସା ଦିଅନ୍ତୁ, ଏମିତି ତାଙ୍କର ସାହାଯ୍ୟ କରିବେ, ଦେଖିବେ ଆପଣଙ୍କର ବହୁତ ଉନ୍ନତି। ଏବେ ଆମେ ଜାଣିବା 5 ନମ୍ବର। 5 ନମ୍ବର କିମ୍ବା 14 ନମ୍ବର କିମ୍ବା 23, ଏଇ ଡେଟ୍ରେ ଯିଏ ଜନ୍ମ ହୋଇଥାନ୍ତି, ସେମାନେ 5 ତାଙ୍କର ମୂଳାଙ୍କ ଆସିଥାଏ, 5, 1, 4, 5 ଆଉ 2, 3, 5। ତ 5 ନମ୍ବର ଯେଉଁମାନେ କି ମୂଳାଙ୍କ 5 ହୋଇଥାଏ, ସେମାନଙ୍କର ହେଲା 1, 4, 14, ନହେଲେ 23, ନହେଲେ 5। ତ ବର୍ତ୍ତମାନ ଆମେ 5 ନମ୍ବର ମୂଳାଙ୍କ ବିଷୟରେ ଜାଣିବା। ନମ୍ବର 5ଟି ବୁଧଙ୍କର ହୋଇଥାଏ। ବୁଧ ଅର୍ଥାତ୍ ବୁଦ୍ଧିମାନ। ତେଣୁ ନମ୍ବର 5 ଲୋକମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ଆମେ ନମ୍ବର 4ରେ କ'ଣ ଜାଣିଲେ ଯେ ସେ ବହୁତ ହୃଦୟରୁ କାମ କରନ୍ତି, ହୃଦୟ ହିଁ ତାଙ୍କର ଅଧିକା ଥାଏ, ମାନେ ହୃଦୟ କୋମଳ ଥାଏ, ହୃଦୟରୁ ହିଁ ସେ ସବୁ ଡିସିଜନ୍ ନିଅନ୍ତି, ସବୁ କାମ କରିଥାନ୍ତି। କିନ୍ତୁ 5 ନମ୍ବର ତାର ଓଲଟା, ସେ ବୁଦ୍ଧିମାନ ଥାନ୍ତି, ବୁଦ୍ଧି ଅଧିକା ଲଗାନ୍ତି। ହୃଦୟର ଯେଉଁ ଭାବନାକୁ କମ୍ ଲଗେଇ ବୁଦ୍ଧି ଯଦି ଲଗେଇଥାନ୍ତି, ଅଧିକା ବୁଦ୍ଧି ଲଗେଇକି କାମ କରିଥାନ୍ତି। 5 ନମ୍ବର ବ୍ୟକ୍ତି ସାଧାରଣତଃ ନିଜ କ୍ଷେତ୍ରରେ ବହୁତ ଭଲ ଉନ୍ନତି କରନ୍ତି, କାରଣ ବୁଦ୍ଧିମାନ, ସେ ସବୁ ବୁଦ୍ଧି ଲଗେଇ କାମ କରନ୍ତି। ତେଣୁ ସେ ଯେଉଁ କ୍ଷେତ୍ରରେ ବି ଯାଆନ୍ତି, ସେ କ୍ଷେତ୍ରରେ ସେ ବହୁତ ଭଲ ଉନ୍ନତି କରିଥାନ୍ତି। ଏମାନଙ୍କର ଯେଉଁ ବୁଦ୍ଧି, ମାନେ ବୁଦ୍ଧିମାନ ହୋଇଥିବାରୁ ଏମାନଙ୍କର ନମ୍ବର 1ରୁ 9 ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଭଲ ପଡ଼ିଥାଏ, ମାନେ କାହାରି ସାଙ୍ଗରେ ଏଙ୍କର ଅପଡ଼ ହୁଏନି। ଇଏ ଯାହା ସାଙ୍ଗରେ ବି ମିଶନ୍ତି, ସାଙ୍ଗ ହୋଇଯାଆନ୍ତି, କାରଣ ନିଜ ବୁଦ୍ଧି ବଳରେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି। ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ଏଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ପଡ଼େ। 1 ନମ୍ବରରେ ଯେଉଁ ବ୍ୟକ୍ତି ରୁହନ୍ତୁ, 2 ନମ୍ବର ଯେଉଁ ବ୍ୟକ୍ତି ହୁଅନ୍ତୁ, ମୂଳାଙ୍କ ଯାହାର ବି ହଉ, ଏ 9 ପର୍ଯ୍ୟନ୍ତ ଏଙ୍କର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ରିଲେସନ୍ ଥାଏ। ଏହି ନମ୍ବର ବ୍ୟକ୍ତିମାନଙ୍କର ସାଧାରଣତଃ କେହି ଶତ୍ରୁ ହିଁ ବନନ୍ତି ନାହିଁ। ଇଏ ଏତେ ମାନେ ବହୁତ ମାନେ ବୁଦ୍ଧି ବି, ହୃଦୟ ବି ଭଲ। ତେଣୁ ଇଏ 5 ନମ୍ବର ଗୋଟେ ଏମିତିକା ନମ୍ବର, ଇଏ ନମ୍ବର ସମସ୍ତଙ୍କ ସାଙ୍ଗରେ ଏହାର ଭଲ ପଡ଼େ, ସମସ୍ତଙ୍କ ସାଙ୍ଗରେ ବନ୍ଧୁତା ରହେ ଏବଂ ଏଙ୍କର ସହଜରେ କେହି ଶତ୍ରୁ ନଥାନ୍ତି। ତଥାପି ନମ୍ବର 5 ଲୋକ ଯଦି ଉନ୍ନତି କରିବାକୁ ଚାହାନ୍ତି, ତେବେ ସେ ଗଣପତିଙ୍କ ପୂଜା କରିବା ଦରକାର। ବୁଦ୍ଧ ଯେଉଁ ଗଣପତିଙ୍କର ବୁଧବାର ଦିନ ପୂଜା କଲେ ଏଙ୍କର ବହୁତ ଉନ୍ନତି ହୋଇଥାଏ। ଏବଂ ପ୍ରତିଦିନ ବି ଆପଣ ଗଣପତିଙ୍କର ପୂଜା କରିବେ ଆଉ ବୁଧବାର ଦିନ ଗଣପତିଙ୍କୁ ପୂଜା କରିବେ ଆଉ ଗଣପତିଙ୍କୁ ଭଲ ଲଡ଼ୁ ଭୋଗ ଲଗାଇବେ, ତେବେ ଆଉ ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ଆଉ 5 ନମ୍ବର ବ୍ୟକ୍ତିମାନେ ନିଶ୍ଚୟ ଭଉଣୀମାନଙ୍କୁ ବହୁତ ଶ୍ରଦ୍ଧା କରିବା ଦରକାର। ଭଉଣୀମାନଙ୍କୁ ଶ୍ରଦ୍ଧା କଲେ ନିଶ୍ଚୟ 5 ନମ୍ବର ବ୍ୟକ୍ତିଙ୍କର ବହୁତ ଉନ୍ନତି ହୋଇଥାଏ। ଏବେ ଆମେ 6 ନମ୍ବର ବିଷୟରେ ଜାଣିବା। 6 ନହେଲେ 15 ନହେଲେ 24, ମାନେ 6 ତାରିଖ ଜନ୍ମ ହେଇଥିବେ, ନହେଲେ 15 ତାରିଖ ଜନ୍ମ ହେଇଥିବେ, ନହେଲେ 24 ତାରିଖ ଜନ୍ମ ହେଇଥିବେ। ତ ଏହି ତିନୋଟି ଯେଉଁମାନେ ଡେଟ୍ରେ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ ହୁଏ 6, କାରଣ 15 ହେଲେ 1, 5, 6, 2, 4, 6, ନହେଲେ 6। ତ ଏବେ ଆମେ 6 ବିଷୟରେ ଜାଣିବା। ନମ୍ବର 6ଟି ଶୁକ୍ରଙ୍କର ହୋଇଥାଏ। ନମ୍ବର 6 ମାନେ 6 ନହେଲେ 15, ନହେଲେ 24, ଏଇ ଯେଉଁ ଡେଟ୍ରେ ଯିଏ ଜନ୍ମ ହୋଇଛନ୍ତି ତାଙ୍କର 6 ହୋଇଥାଏ। ଆଉ 6 ହେଉଛି ଶୁକ୍ରଙ୍କ ଦ୍ୱାରା ରୁଲ୍ ହୁଅନ୍ତି। ଶୁକ୍ର ମାନେ ଆମେ ଜାଣିଛନ୍ତି ଦୈତ୍ୟପତି ଶୁକ୍ର, ଯିଏ ଦୈତ୍ୟମାନଙ୍କର ଗୁରୁ ଥିଲେ, ତାଙ୍କରି ହେଉଛି ଶୁକ୍ର। ତ ତାଙ୍କରି ଦ୍ୱାରା ଇଏ ରୁଲ୍ ହୁଅନ୍ତି। ନମ୍ବର 6 ଶୁକ୍ରଙ୍କ ଦ୍ୱାରା ରୁଲ୍ ହେଉଥିବାରୁ ଏମାନେ ଲକ୍ଜରିୟସ୍ ଲାଇଫ୍ ଜିଅନ୍ତି। ବଡ଼ ମାନେ ବହୁତ ବଡ଼ ବଡ଼ ଗାଡ଼ି, ବଡ଼ ଘର, ଭଲ ଲୁଗାପଟା ଏହିପରି ଏମାନେ ପିନ୍ଧିବାକୁ ପସନ୍ଦ କରନ୍ତି। ଏଙ୍କ ମାନେ ଏଙ୍କୁ ମିଳି ବି ଯାଏ। 6 ନମ୍ବର ବ୍ୟକ୍ତି ଦେଖିବେ ସାଧାରଣତଃ ବହୁତ ଭଲରେ ଜିଅନ୍ତି, ତାଙ୍କୁ ମିଳି ହିଁ ଯାଇଥାଏ। ନୁହେଁ ଯେ ସେ ଚେଷ୍ଟା କରନ୍ତି, ଚେଷ୍ଟା ବି କରନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ଥାଏ। ଯଦି ଆଜି ବି ସେ ନ କରିପାରିଛନ୍ତି, ଫ୍ୟୁଚରରେ ଗୋଟେ ଏଜ୍ ପରେ ନିଶ୍ଚୟ ସେ ଗୋଟେ ଲକ୍ଜରିୟସ୍ ଲାଇଫ୍, ଗୋଟେ ପ୍ରଭାବଶାଳୀ ଲାଇଫ୍ ଜିଇଥାନ୍ତି, ଯେଉଁଥିରେ କି ତାଙ୍କର ଭଲ ଗାଡ଼ି ଥାଏ, ଭଲ ଘର ଥାଏ, ଆଉ ଭଲ ପୋଷାକ ପିନ୍ଧିବା, ମାନେ ପରଫ୍ୟୁମ୍ ମାରିବା। ଏମାନେ ପରଫ୍ୟୁମ୍ ମାରିବାଟା ଏଙ୍କ ପାଇଁ ବହୁତ ଭଲ ହୋଇଥାଏ। ତ ପରଫ୍ୟୁମ୍ ମାରିବା, ସୁନ୍ଦର ସଜ ଟିକେ ହେବା, ମାନେ 6 ନମ୍ବର ବ୍ୟକ୍ତି ଯଦି ଘରୁ ବାହାରୁଛନ୍ତି ନା, ସେ ଟିକିଏ ଟାଇମ୍ ନେବେ ସଜ ହେବା ପାଇଁ। ଟିକିଏ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ବାହାରିବା ପାଇଁ ଟିକିଏ ମାନେ ଭଲ ଡ୍ରେସ୍ ପିନ୍ଧିବି, ଡ୍ରେସ୍ଟା ଯେମିତି ମ୍ୟାଚିଂ ହେଇଥିବ, ଭଲ ମାନେ ପ୍ୟାଣ୍ଟ ସାର୍ଟ କମ୍ବିନେସନ୍ ଠିକ୍ ଥିବ, ମାନେ ଏଇ ଟାଇପ୍ର ତାଙ୍କର ଟିକେ ନେଚର୍ ରହିଥାଏ। 6 ନମ୍ବର ବ୍ୟକ୍ତିମାନେ ସବୁବେଳେ ଫିଟଫାଟ୍ ରହିବାକୁ ଭଲ ପାଆନ୍ତି, ତାଙ୍କର ସବୁବେଳେ ଗୋଟେ ଲକ୍ଜରିୟସ୍ ଲାଇଫ୍ ଯିବାକୁ ଭଲ ପାଆନ୍ତି। ତେଣୁ ତାଙ୍କର ଧନ ସମ୍ପତ୍ତିର କେବେ ଅଭାବ ନଥାଏ। ଦେଖିବେ ସାଧାରଣତଃ 6 ନମ୍ବର ଲୋକମାନଙ୍କ ପାଖରେ ସମ୍ପତ୍ତି ପଇସା ଭଲ ଥାଏ, ଅଥବା ଯଦି ନାହିଁ ତାହେଲେ ସେ ଚେଷ୍ଟିତ ଥାନ୍ତି ଆଣିବା ପାଇଁ, ତାଙ୍କ ପାଖକୁ ଆସିବ ମଧ୍ୟ। ଯଦି ସିଏ ଠିକ୍ ଭାବରେ ଚେଷ୍ଟା କରନ୍ତି, କାମ କରନ୍ତି, ତେବେ ସେ ନିଶ୍ଚୟ ତାଙ୍କ ପାଖକୁ, 6 ନମ୍ବର ବ୍ୟକ୍ତିଙ୍କ ପାଖକୁ ଧନ ସମ୍ପତ୍ତି ଆସିଥାଏ। ମାନେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯେତେ ପରିଶ୍ରମ କଲେ ବି ତାଙ୍କ ପାଖକୁ ଧନ ଆସେନି, କିନ୍ତୁ 6 ନମ୍ବର ବ୍ୟକ୍ତି ନିଶ୍ଚୟ ତାଙ୍କ ପାଖକୁ ଧନ ଆସିବ। ସେ ପରିଶ୍ରମ ମାନେ ବସିଲେ ତ କିଛି ଆସିବନି, ତ ସେମିତି ନାହିଁ, କିନ୍ତୁ ଯଦି ସେ କାମ କରନ୍ତି, ଭଲ ରୋଜଗାର କରିବାକୁ ଚେଷ୍ଟା କରନ୍ତି, ତେବେ ନିଶ୍ଚୟ ଆସିଥାଏ। ଆଉ ଆସିଲା ପରେ ସେ ସେଇ ପଇସାରେ ନିଜ ପାଇଁ ମାନେ ଯେମିତି ଘରଟେ ନେଲେ, ସୋଫାଟେ ନେଲେ, କି ଫ୍ରିଜ୍ଟେ କିଣିଲେ, କି ଭଲ ଟିଭିଟେ, ବଡ଼ ଟିଭିଟେ କିଣିଲେ, ବଡ଼ ଫ୍ରିଜ୍ଟେ କିଣିଲେ, ଏସି ଲଗେଇଲେ, ଏଇଭଳିଆ ମାନେ ସେ ଟିକେ ନିଜ ଘରକୁ ସଜାନ୍ତି। ତାଙ୍କୁ ସବୁ ଜିନିଷ ଗୁଡ଼ିକ ଦରକାର ଥାଏ, ତ ସେ ବହୁତ ଭଲ ପାଇଥାନ୍ତି, ସମସ୍ତଙ୍କ ସହ ବହୁତ ଭଲ ଭାବରେ ମିଶନ୍ତି। ଟିକେ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବାକୁ ଭଲ ପାଆନ୍ତି, ମାନେ ଟିକେ ବ୍ରାଣ୍ଡ ଥିବ ଯେଉଁ ଜିନିଷରେ ସେଇଟା ପିନ୍ଧିବାକୁ ସେ ଭଲ ପାଆନ୍ତି। ସମସ୍ତଙ୍କ ସାହାଯ୍ୟରେ ବହୁତ ସହଜରେ ମିଶିଯାଆନ୍ତି, ପାର୍ଟି ଫାର୍ଟି କରିବାକୁ ବହୁତ ଭଲ ପାଆନ୍ତି, ଭୋଜି ଭାତ ଯିବାକୁ ବହୁତ ଭଲ ପାଆନ୍ତି। ତ ଏହିପରି ମାନେ 6 ନମ୍ବର ବ୍ୟକ୍ତିଙ୍କର ଗୋଟେ ବହୁତ ସୁନ୍ଦର ଲାଇଫ୍ଟେ ହୋଇଥାଏ। ବହୁତ ସୁନ୍ଦର ବି ସେମାନେ ଦେଖିବାକୁ ଥାନ୍ତି, ଯେହେତୁ ସେମାନେ ସଜବାଜ ଉପରେ ଟିକେ ସମୟ ଦିଅନ୍ତି, ସେମାନେ ବହୁତ ସୁନ୍ଦର ବି ଦିଶନ୍ତି, ଆଉ ନିଜର ସମୟ ବି ସେମାନେ ବହୁତ ଭଲରେ ବିତେଇଥାନ୍ତି। ଆଉ ସବୁବେଳେ ପ୍ଲାନିଂସ୍ ଥାଏ, ଆଗକୁ କ'ଣ କରିବି କ'ଣ ନାହିଁ, ଏଇଭଳି ସେମାନେ ସବୁବେଳେ ପ୍ଲାନିଂସରେ ଥାଆନ୍ତି। ଆଉ ନମ୍ବର 6ର ଉପାୟ ହେଉଛି ଗୋଟିଏ ସୁନ୍ଦର ଉପାୟଟି ଯେ ସେ ପରଫ୍ୟୁମ୍ ବ୍ୟବହାର କରିବେ। ଟିକିଏ ପରଫ୍ୟୁମ୍ ଯଦି ବ୍ୟବହାର କରନ୍ତି ନା, ତେବେ ତାଙ୍କର ବହୁତ ଉନ୍ନତି ହୋଇଥାଏ। ତ ସେଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଢ଼ିଆ। ଆଉ ସେ ବାସ୍ନା ଜାତୀୟ ଜିନିଷ ଯଦି କିଛି ବ୍ୟବହାର କରନ୍ତି, ଘରେ ଧୂପ ଲଗାନ୍ତି, କର୍ପୂରର ମହକ କରାନ୍ତି ବି, ତାଙ୍କ ପାଇଁ ସେଇଟା ବହୁତ ଭଲ ହୋଇଥାଏ। ତ 6 ନମ୍ବର ବ୍ୟକ୍ତି ଏହିପରି ନିଜ ଜୀବନରେ ଉନ୍ନତି କରିପାରିବେ। ଏବେ ଆମେ 7 ନମ୍ବର ବିଷୟରେ ଜାଣିବା। 7 କିମ୍ବା 16 ତାରିଖ, 1 6 କିମ୍ବା 25 ତାରିଖ, 2 5, ଯଦି ଏହି ଦିନମାନଙ୍କରେ ସେ ଜନ୍ମ ହୋଇଛନ୍ତି, ତେବେ ତାଙ୍କର ମୂଳାଙ୍କ 7 ଆସିଥାଏ। 7 1 6 ପ୍ଲସ୍ ହେଇକି 7, 2 5 7, ତ 7 ସେମାନଙ୍କର ମୂଳାଙ୍କ ହୋଇଥାଏ। ତେବେ ଆମେ 7 ବିଷୟରେ ଜାଣିବା। ନମ୍ବର 7 କେତୁ ଦ୍ୱାରା ରୁଲ୍ଡ ହୋଇଥାନ୍ତି। ନମ୍ବର 7 ମୂଳାଙ୍କ, ଯାହାର ନମ୍ବର 7 କିମ୍ବା 1 6 କିମ୍ବା 2 ଆଉ 5 ହୋଇଥାଏ, 25 ତାରିଖ କିମ୍ବା 16 ତାରିଖ କିମ୍ବା 7 ତାରିଖ, ତ ସେଇମାନଙ୍କର ମୂଳାଙ୍କ 7 ଆସିଥାଏ। ତ 7 ତାରିଖଟି କେତୁଙ୍କ ଦ୍ୱାରା ରୁଲ୍ଡ ହୋଇଥାଏ। ନମ୍ବର 7 ବ୍ୟକ୍ତି ସାଧାରଣତଃ ଆଧ୍ୟାତ୍ମିକତା ହୋଇଥାନ୍ତି। ଆଧ୍ୟାତ୍ମିକ ପ୍ରତି ତାଙ୍କର ମାନେ ଇଣ୍ଟରେଷ୍ଟ ଥାଏ, ତାଙ୍କୁ ବହୁତ ଭଲ ଲାଗେ ପୂଜା ପାଠ କରିବା, ମନ୍ଦିର ଯିବା କିମ୍ବା କୌଣସି ପର୍ଯ୍ୟଟନ ଯେଉଁ ମନ୍ଦିର ଭଳିଆ ଜାଗା ବୁଲିଯିବା ବାହାରକୁ ମଧ୍ୟ। ତ ଏଇଭଳି 7 ନମ୍ବର ଲୋକ ଟିକେ ଧାର୍ମିକ ଥାଆନ୍ତି, ଟିକେ ଆଧ୍ୟାତ୍ମିକ ଥାଆନ୍ତି। ଠାକୁର ପୂଜା ବିଷୟରେ ସେମାନଙ୍କର ବେଶୀ ଜାଣିବାର ଇଚ୍ଛା ଥାଏ, ଶୁଣିବାର ଇଚ୍ଛା ଥାଏ। ଦାନ ଧର୍ମ ଏମାନେ ବହୁତ କରନ୍ତି, ଦାନ କରିବାକୁ ଭଲ ପାଆନ୍ତି। ଏମାନେ ବହୁତ କର୍ମଠ, କାମ ବହୁତ ଭଲ କରନ୍ତି। ଆଉ ପ୍ରାୟତଃ ଏମାନେ ନିୟମରେ ଚଳନ୍ତି, ମାନେ ସକାଳୁ ଉଠିବି, ଟାଇମ୍ରେ ଖାଇବି, ଟାଇମ୍ରେ ଶୋଇବି, ଟାଇମ୍ରେ ସବୁ କରିବି। ତ ଏଇଭଳି ଗୋଟେ ନିୟମ ମଧ୍ୟରେ ଏମାନେ ରହିବାକୁ ଭଲ ପାଆନ୍ତି। ଆଉ 7 ନମ୍ବର ବ୍ୟକ୍ତି ଆଧ୍ୟାତ୍ମିକ ହୋଇଥିବାରୁ ପୂଜା ପାଠରେ କରନ୍ତି, ମାନେ ଖାଇବାରେ ବି ମଧ୍ୟ ତାଙ୍କର ଥାଏ କି କି ଏଇ ଦିନ ଏଇଟା ଖାଇବା, ଏଇଟା ଏଇ ଦିନ ଖାଇବାନି, ଆଇଁଷ ମାନିବା, ଆଇଁଷ କେଉଁ ଦିନ ଖାଇବା, କେଉଁ ଦିନ ନ ଖାଇବା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏଗୁଡ଼ା ସବୁ ଟିକେ ଏମାନେ ମାନିବାକୁ ଭଲ ପାଆନ୍ତି। 7 ନମ୍ବର ବ୍ୟକ୍ତିଙ୍କ ମଧ୍ୟରେ ଗୁଣ ଥାଏ। ଆଉ ଯଦି ଏମାନେ ନ ମାନନ୍ତି, ତାହେଲେ ତାଙ୍କର ଯେଉଁ ଉନ୍ନତି ହେବାଟା ଟିକେ ଅସୁବିଧା ହେଇଥାଏ, କାରଣ ତାଙ୍କର ଯେଉଁ 7 ନମ୍ବର ମୂଳାଙ୍କ କହୁଛି ଯେ ସେମାନେ ପୂଜା ପାଠ କରିବା, ଆଧ୍ୟାତ୍ମିକ ଆଡ଼େ ମନ ବଳେଇବା, ନିୟମରେ ଚଳିବା, ଏସବୁ ତାଙ୍କ ପାଇଁ ବହୁତ ଭଲ। ଯଦି ସେଇଟା ନ କରୁଥାନ୍ତି, ତେବେ ତାଙ୍କର ଉନ୍ନତିରେ ଏଇଟା ବାଧା ସୃଷ୍ଟି ହେଇପାରେ। ତେଣୁ ସେମାନେ ଟିକେ ଆଧ୍ୟାତ୍ମିକ ହେବା ଉଚିତ। ବେଶୀ ନାହିଁ, ଘରେ ହିଁ ପୂଜା କରନ୍ତୁ, ମନ୍ଦିର ଯଦି ନ ଯାଇପାରୁଛନ୍ତି। ଆଉ ଟିକେ ହନୁମାନ ଚାଳିଶା ପଢ଼ିଲେ କି ଟିକେ ଠାକୁରଙ୍କୁ ପୂଜା କଲେ, ତ ଏହାଦ୍ୱାରା ଆପଣଙ୍କର ନିଶ୍ଚୟ ଉନ୍ନତି ହେବ, କାହିଁକିନା 7 ନମ୍ବର ବ୍ୟକ୍ତି ଆଧ୍ୟାତ୍ମିକ ହୋଇଥାନ୍ତି। ଆଉ ତାଙ୍କର ଉନ୍ନତି ପାଇଁ ମାନେ ଆଉ ଯଦି ଗରିବ, କିନ୍ତୁ ଏମାନେ କ'ଣ କି ଆଧ୍ୟାତ୍ମିକ ଥାନ୍ତି, ଦାନ ଧର୍ମ କରନ୍ତି, ଲୋକଙ୍କ ସେବା କରନ୍ତି। ତେଣୁ ଯଦି ଓଲ୍ଡ ଏଜ୍ ହୋମ୍ ହେଉ କିମ୍ବା କୌଣସି ଜାଗାରେ ବୃଦ୍ଧ ଲୋକଙ୍କୁ ଆପଣ ସାହାଯ୍ୟ କରିପାରୁଛନ୍ତି, ସେବା କରିପାରୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଉନ୍ନତି ହେବ। ଆଉ ତା ସହିତ ଆପଣ ସବୁବେଳେ ଆଧ୍ୟାତ୍ମିକତା ବହି ପଢ଼ିବା, ଗୀତା ପଢ଼ିବା, କେଉଁଠି ବି ଯଦି ଗୀତା ପାଠ ହେଉଛି ଶୁଣିବା, ହନୁମାନ ଚାଳିଶା ପଢ଼ିବା, ଏପରି କିଛି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ବର୍ତ୍ତମାନ ଆମେ 8 ବିଷୟରେ ଜାଣିବା। 8 କିମ୍ବା ଆପଣ 17 ତାରିଖ ଜନ୍ମ ହୋଇଥିବେ କିମ୍ବା 26 ତାରିଖ ଜନ୍ମ ହୋଇଥିବେ, ତ 2 6 8, 1 7 8 ଆଉ 8, ତ ଏହି ତିନୋଟି ଯେଉଁ ଡେଟ୍ରେ ଯେ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ 8 ହୋଇଥାଏ। ତ ଆମେ ଏବେ 8 ବିଷୟରେ ଜାଣିବା। ତ 8 ମୂଳାଙ୍କ, ଯିଏକି 8 କିମ୍ବା 17 କିମ୍ବା 26 ତାରିଖ ଜନ୍ମ ହୋଇଥାନ୍ତି, ତାଙ୍କର ମୂଳାଙ୍କ 8 ହୋଇଥାଏ। ତ 8 ଯେଉଁମାନଙ୍କର ମୂଳାଙ୍କ ଥାଏ, ସେମାନେ ଶନିଙ୍କ ଦ୍ୱାରା ରୁଲ୍ଡ ହୋଇଥାନ୍ତି। ଶନି, ଯେଉଁ ଶନି ଭଗବାନ ଆମେ ପୂଜା କରୁ, ତାଙ୍କ ଦ୍ୱାରା ଆମେ 8 ନମ୍ବରଟି ରୁଲ୍ ହୋଇଥାଏ। ଏହି ନମ୍ବର ବ୍ୟକ୍ତିମାନଙ୍କ ମଧ୍ୟରେ ଶନି ଯେଉଁ ଥାଏ, ଶନି ଭଗବାନଙ୍କର ଯେଉଁ ଗୁଣ ଥାଏ, ମାନେ ସେଇଟାରେ ତା ଦ୍ୱାରା ହିଁ ରୁଲ୍ଡ ହୁଅନ୍ତି। ତେଣୁ ଏମାନଙ୍କ ଜୀବନରେ ଟିକେ ଷ୍ଟ୍ରଗଲ୍ ଦେଖିବାକୁ ମିଳେ, ଟିକେ ଏମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଆଉ ସକ୍ସେସ୍ ସେମାନେ ପାଆନ୍ତି, କିନ୍ତୁ ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଶନିଙ୍କୁ ଶନେଇ ଶନେଇ କୁହା ହୁଏ। ମାନେ ଧୀରେ ଧୀରେ ଏମାନଙ୍କ ଲାଇଫ୍ରେ ସବୁ ଆସେ, କିନ୍ତୁ ଟିକେ ଟାଇମ୍ ଲାଗେ, ଧୀରେ ଧୀରେ ଆସିଥାଏ। ତ ସକ୍ସେସ୍ ଟିକେ ଆସିବାକୁ ଟାଇମ୍ ଲାଗେ, ଟିକେ ସକ୍ସେସ୍ ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସବୁ ଜିନିଷ ଏମାନେ ପାଇବେ, କିନ୍ତୁ ଟିକେ ଲେଟ୍ ହୁଏ, କାହିଁକିନା ଶନିଙ୍କ ଦ୍ୱାରା ଏମାନେ ପରିଚାଳିତ। ତେଣୁ ଶନି ଯେମିତି ଧୀରେ ଧୀରେ ସବୁ ଜିନିଷ ଦିଅନ୍ତି, କିନ୍ତୁ ଟିକେ ଟାଇମ୍ ଲଗାନ୍ତି, ଟିକେ ଘୁରାନ୍ତି, ବୁଲାନ୍ତି, ତ ସେହିପରି ତ ଟିକେ ହୋଇଥାଏ। କିନ୍ତୁ ସକ୍ସେସ୍ ଆସେ, କିନ୍ତୁ ଟିକେ ସମୟ ଲାଗିଥାଏ, ଟିକେ ଷ୍ଟ୍ରଗଲ୍ କରିବାକୁ ଏଙ୍କୁ ପଡ଼ିଥାଏ। ଏମାନଙ୍କର ମେନ୍ ହେଉଛି ଏମାନେ ନିୟମରେ ଚଳିବା କଥା, ମାନେ ଟାଇମ୍ରେ ଶୋଇବେ, ପଞ୍ଚୁଆଲିଟି ଯେଉଁ କୁହାହୁଏ, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ। ଯଦି ଏଇ ପଞ୍ଚୁଆଲିଟି ଭିତରେ ନ ରହିବ, ତ ଏବେ ନିଶ୍ଚୟ ଆପଣ ଷ୍ଟ୍ରଗଲିଂ ହିଁ ଦେଖାଯିବ ଆଉ ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି ହେବ। ତେଣୁ ଆପଣ, କାହିଁକିନା ଶନି ସବୁ ପରଫେକ୍ଟ ପସନ୍ଦ କରନ୍ତି, ସବୁ ଠିକ୍, ସବୁ ସୁନ୍ଦର ପର ନିୟମରେ, ତ ଆପଣଙ୍କୁ ସେଇ ଟାଇପ୍ର ହିଁ, ଆପଣ ଯେହେତୁ ଶନିଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ଆପଣଙ୍କୁ ତାଙ୍କ ହିସାବରେ ହିଁ ଚଳିଲେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ତ ଆପଣ ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ ଆଉ ନିୟମ ମଧ୍ୟରେ ଜୀବନଯାପନ କରିବେ। ସୂର୍ଯ୍ୟଙ୍କୁ ଜଳ ଦେବେ ଆଉ ଘରେ ଟିକେ ପୂଜା ବି କରିବେ। ଆଉ ଶନି ଭଗବାନଙ୍କୁ ଯଦି ପୂଜା କରିପାରିଲେ ଶନିବାର ଦିନ, ତ ବହୁତ ଭଲ ହୋଇଥାଏ। ତ ଏହିପରି ଯଦି ଆପଣ କରିବେ, ନିଶ୍ଚୟ ଆପଣଙ୍କ ଜୀବନର ଉନ୍ନତି ହୋଇଥାଏ। ଆଉ ଆପଣଙ୍କର ଯଦି ଆପଣ ନିଜର ଉନ୍ନତି ଚାହୁଁଛନ୍ତି, ତେବେ ଶନିବାର ଦିନ ନିଶ୍ଚୟ କଳା ପୋଷାକ କିମ୍ବା ଡିପ୍ ବ୍ଲୁ ପୋଷାକ ପିନ୍ଧନ୍ତୁ, ମାନେ ନୀଳ କଲର୍ ଯେଉଁଟା, କଳା କଲର୍ କିମ୍ବା ନୀଳ କଲର୍। ଆଉ କଳା ଜିନିଷ ଆପଣ ଯଦି ଦାନ କରୁଛନ୍ତି, ଏଇଟା ବି ବହୁତ ଭଲ ହୋଇଥାଏ। କଳା ସୋରିଷ ଆଉ ରାଶି, ଏହିପରି କଳା ଜିନିଷ ଯାହା ବି ଆପଣ, କଳା ଅଙ୍ଗୁର ହେଉ, ଯାହା ବି ଆପଣ ଦାନ କରିବେ, କଳା ମୁଗ, ମାନେ ଯେତେ ଦାନ କରିବେ ସେତେ ଆପଣଙ୍କର ଉନ୍ନତି ହେବ। ଏହା ସହିତ ଆପଣ ନିଜ ଜୀବନର କର୍ମଠ ରଖିବେ ଆଉ ଟାଇମ୍ ଟେବୁଲ୍ ଭିତରେ ରହିବେ, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ, ତେବେ ଦେଖିବେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ଆଉ ଯେଉଁ ଷ୍ଟ୍ରଗଲ୍ ଅଛି, ସେଇଟା ଟିକେ କମିଯିବ ଆଉ ସକ୍ସେସ୍ ମଧ୍ୟ ଶୀଘ୍ର ଆସିଯିବ। 9 ନମ୍ବର ବିଷୟରେ ଜାଣିବା। 9 କିମ୍ବା 18, 18 ତାରିଖ ଯିଏ ଜନ୍ମ ହୋଇଥିବେ କିମ୍ବା 27, 2 7 9, 1 8 9 ଏବଂ 9, ତ 9 ମୂଳାଙ୍କ ବିଷୟରେ ଆମେ ଏବେ ଜାଣିବା, ଯେଉଁଟାକି 1 8ରେ ମଧ୍ୟ ହୋଇଥାଏ ଆଉ 27ରେ ମଧ୍ୟ ହୋଇଥାଏ। ତ ତ 9, ଯେଉଁ 9 ମୂଳାଙ୍କ ଆମର ଆସିଲା, ଏଇଟା 9 କିମ୍ବା 18 କିମ୍ବା 27 ହୋଇଥାଏ। ତ ସେଇ 9 ମୂଳାଙ୍କରେ ହିଁ ଏଇ ଆମର 9 ନମ୍ବରଟି ଆସିଥାଏ। ତ 9 ନମ୍ବର ଯେଉଁମାନଙ୍କର ହୋଇଥାଏ, 9 ନମ୍ବର ମଙ୍ଗଳଙ୍କ ଦ୍ୱାରା ରୁଲ୍ ହୋଇଥାଏ। ମଙ୍ଗଳ ଯିଏ ଅତି ଗରମ, ଅତି ଉତ୍ତପ୍ତ। ତେଣୁ 9 ନମ୍ବର ବ୍ୟକ୍ତି ତ ସାଧାରଣତଃ ଟିକିଏ ରାଗି ହୋଇଥାନ୍ତି, ମାନେ ତାଙ୍କର ସେଇ ଗରମ ଗୁଣ ଯୋଗୁଁ ଟିକିଏ ତାଙ୍କର ମାନେ ସର୍ଟ ଟେମ୍ପର୍ଡ଼ କହିପାରିବେ। ଫଟକିନା ରାଗିଯାଆନ୍ତି, ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଆଉ ପୁଣି ଥଣ୍ଡା ବି ହେଇଯାଆନ୍ତି, ମାନେ ନରମ ବି ଥାଆନ୍ତି, କିନ୍ତୁ ଟିକେ କ୍ଷଣକରେ ହିଁ ରାଗିଯାଆନ୍ତି। ଯେଉଁ ସର୍ଟ ଟେମ୍ପର କୁହା ହୁଏ, ଛୋଟ ଛୋଟ କଥାରେ ରାଗିଯାଆନ୍ତି, କାହିଁକିନା ମଙ୍ଗଳଙ୍କ ଦ୍ୱାରା ପ୍ରଭାବ ଥିବାରୁ। ମଙ୍ଗଳ ସବୁଠୁ ଉତ୍ତପ୍ତ ଗ୍ରହ, ତେଣୁ ମଙ୍ଗଳଙ୍କ ଗୁଣ ଥିବାରୁ ଏ ଟିକିଏ ରାଗିଥାନ୍ତି, ଛୋଟ ଛୋଟ କଥାରେ ରାଗିଯିବା। ତ ଏହିପରି ୟାଙ୍କର ନେଚର୍ ଥାଏ। କିନ୍ତୁ ବହୁତ ମାନେ ସେଇ ନଡ଼ିଆ ପରି ନେଚର୍ ଏଙ୍କର ମଧ୍ୟ। ଉପରୁ ଆପଣଙ୍କୁ ସେ ବହୁତ ଟାଣ ଲାଗିବେ, କିନ୍ତୁ ଭିତରୁ ବହୁତ ନରମ ଥାଆନ୍ତି। ହୃଦୟ ବହୁତ କୋମଳ ଥାଏ, କିନ୍ତୁ ଟିକିଏ ମାନେ ତାଙ୍କର ମୁଣ୍ଡଟା ଫଟକିନା ଗରମ ହେଇଯାଏ, ସେ ଜଲ୍ଦି ରାଗିଯାଆନ୍ତି। ଏଇଟା ହିଁ ତାଙ୍କର ଗୋଟିଏ ଖରାପ ଗୁଣ କହିପାରିବେ, ସେ ଶୀଘ୍ର ରାଗିଯାଆନ୍ତି। କିନ୍ତୁ ପ୍ରକୃତରେ 9 ନମ୍ବର ଲୋକ ଅତି ମାନେ ହୃଦୟରୁ ବହୁତ କୋମଳ ଥାଆନ୍ତି। ଆଉ ଯିଏ ତାଙ୍କୁ ଭଲ ପାଏ ନା, ସେ ତା ପାଇଁ ବହୁତ ଭଲ ପାଆନ୍ତି, ବହୁତ ହୃଦୟରୁ ତାକୁ ଭଲ ପାଇଥାନ୍ତି। ଆଉ ତାଙ୍କୁ କିନ୍ତୁ ତାଙ୍କ ମୁଡ଼୍କୁ ଜାଣି ଆପଣ କଥା କହିବେ, ତାଙ୍କ ଭଲ ଲାଗିଲା ପରି କଥା କହିବେ। ଆଉ ଯଦି ତାଙ୍କୁ କିଛି ଖରାପ ଲାଗିଛି, ତ ସେ ଫଟକିନା ରାଗିଯିବେ, କାହିଁକିନା ସର୍ଟ ଟେମ୍ପର୍ଡ଼, ସେ ଛୋଟ ଛୋଟ କଥାରେ ରାଗନ୍ତି। ଆଉ ଯେତେ ଜଲ୍ଦି ରାଗନ୍ତି, ସେତେ ଜଲ୍ଦି ସେ ଶାନ୍ତ ମଧ୍ୟ ହୋଇଯାଆନ୍ତି। ଏହା ମଧ୍ୟ 9 ନମ୍ବର ବ୍ୟକ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳେ ଯେ ସେ ଯେତେ ଜଲ୍ଦି ରାଗନ୍ତି, ସେତେ ଜଲ୍ଦି ଶାନ୍ତ ହୋଇଯାଆନ୍ତି। ତ ଏଇଟା ଗୋଟେ ତାଙ୍କ ଭିତରେ ଗୁଣ ଦେଖିବାକୁ ମିଳିଥାଏ। କିନ୍ତୁ ଆଉ ଦେଖିବାକୁ ଗଲେ ସେ ବହୁତ ମାନେ ଶାନ୍ତ ହୋଇଯାଆନ୍ତି ଯେତେବେଳେ, ବହୁତ ଭଲ ପାଆନ୍ତି। ସେ ମାଆକୁ ବହୁତ ଭଲ ପାଆନ୍ତି, ଭଉଣୀକି ବହୁତ ଭଲ ପାଆନ୍ତି, ମାନେ ନାରୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସେଇଟା ଅଛି, କାହିଁକିନା ସିଏ ହନୁମାନଙ୍କ ଦ୍ୱାରା ପରିଚାଳିତ ହୁଏ ବି, ହନୁମାନ ବି 9ରେ। ତ ହନୁମାନ ଯେହେତୁ ସୀତା ମାଆଙ୍କୁ ବହୁତ ଭଲ ପାଉଥିଲେ, ମା ହିସାବରେ ତାଙ୍କୁ ବହୁତ ପୂଜା କରୁଥିଲେ, ତେଣୁ 9 ନମ୍ବର ଲୋକମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି ଆଉ ଭଉଣୀକି ବି ଭଲ ପାଆନ୍ତି। ଆଉ ସେମାନେ ନିଜର ଯେଉଁ ସାଙ୍ଗସାଥି, ସେମାନଙ୍କୁ ବି ମଧ୍ୟ ଭଲ ପାଆନ୍ତି। ଆଉ ଏମାନେ ହନୁମାନ ଯେପରି ବଳଶାଳୀ ଥିଲେ, ଏମାନେ ଟିକେ ଜିମ୍ ଫିମ୍ ଯିବା କିମ୍ବା ୟୋଗା କରିବା, ହେଲ୍ଥକୁ ନେଇକି ଏମାନେ ବହୁତ କନସିୟସ୍ ଥାଆନ୍ତି, ନିଜ ହେଲ୍ଥକୁ ନେଇକି। ଆଉ ଜିମ୍ରେ ଯାଇକି ୱାର୍କଆଉଟ୍ କରିବା କିମ୍ବା ୟୋଗା କରିବା, ଏସବୁ କରିବାକୁ ଏମାନଙ୍କୁ ଟିକେ ଭଲ ଲାଗେ। କିଛି ନହେଲେ ଏମାନେ ୱାକ୍ କରନ୍ତି। 9 ନମ୍ବର ବ୍ୟକ୍ତିମାନେ ସାଧାରଣତଃ ୱାକ୍ କରନ୍ତି, ହେଲ୍ଥ କନସିୟସ୍ ଥାଆନ୍ତି, ଫିଟନେସ୍ କନସିୟସ୍ ଥାଆନ୍ତି। ଏଇଟା ଗୋଟେ 9 ନମ୍ବରର ଭଲ ଗୁଣ କହିପାରିବେ। ଆଉ ଏମିତି ଦେଖିବାକୁ ଗଲେ 9 ନମ୍ବର ଲୋକ ବହୁତ କର୍ମଠ, ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି। ଖାଲି ଗୋଟିଏ ତାଙ୍କର ମାଇନସ୍ ହେଉଛି, ସେ ଟିକେ ସର୍ଟ ଟେମ୍ପର୍ ଥାଆନ୍ତି, ନହେଲେ ଆଉ 9 ନମ୍ବର ସବୁ ଭଲ। ଆଉ ସେ ମାଆଙ୍କୁ ବହୁତ ଭଲ ପାଆନ୍ତି, ଆଉ ନିଜର ଯେଉଁ ଶରୀରକୁ ନେଇକି ସେ ବହୁତ ତତ୍ପର ଥାଆନ୍ତି, ସବୁବେଳେ ଫିଟନେସ୍କୁ ଦେଖିକି ତତ୍ପର ଥାଆନ୍ତି, ଆଉ ଜିମ୍ ଯିବାକୁ ବହୁତ ଭଲ ପାଆନ୍ତି। ଆଉ 9 ନମ୍ବର ଲୋକମାନଙ୍କର ଉପାୟ ହେଉଛି, ସେମାନେ ପ୍ରତିଦିନ ଯଦି ହନୁମାନ ଚାଳିଶା ପଢ଼ନ୍ତି ନା, ତାଙ୍କର ଯାହା ବି ବାଧାବିଘ୍ନ ଥିବ ସବୁ ଦୂର ହୋଇଯିବ। ଏପରିକି ହନୁମାନ ଚାଳିଶା ପଢ଼ିଲେ ସବୁ ବାଧାବିଘ୍ନ ଦୂର ହୋଇଥାଏ। ତ ନିଶ୍ଚୟ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଆଉ ନିଜ କ୍ରୋଧ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ସର୍ଟ ଟେମ୍ପର୍ ଜାଣୁଛନ୍ତି ଯେତେବେଳେ, ନିଜର ସେଇଟାକୁ ଟିକେ, ଆପଣଙ୍କର ସେଇଟା ହିଁ ମାଇନସ୍ ପଏଣ୍ଟ, ତ ଟିକେ ଆପଣ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଆଉ ନହେଲେ ଆପଣ ହନୁମାନ ଚାଳିଶା ପଢ଼ିବେ, ତେବେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ।